ରମେଶ କୁମାର ମିଶ୍ର, ମୋ ଝିଅ ପ୍ରାପ୍ତି ମିଶ୍ର, ମୁଁ NIT କ୍ୟାମ୍ପସରେ ରହେ। ଆଉ ଯାହା ହଉ, ଆଜି ନିଶ୍ଚିତ ଭାବରେ ଗୋଟେ ଖୁସିର ସୁଯୋଗ ଆସିଛି। ମୋ ଝିଅକୁ ନେଇ ମୋ ପାଖକୁ କ୍ୟାମେରାମ୍ୟାନ୍ ଆସିକି ପହଞ୍ଚନ୍ତି, ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସୁଯୋଗ। ଯେତେବେଳେ ପରୀକ୍ଷିତ ଇନସାଇଟ୍ କୋଚିଂ ସେଣ୍ଟର ଆମେ ଯାଇଥିଲୁ, ମୋ ଝିଅ ସେଣ୍ଟ ଜୋସେଫରେ ପଢ଼ୁଥିଲା, ଯେତେବେଳେ ସେଠି ଜଣେ ଏଇ NIT କ୍ୟାମ୍ପସର ଜଣେ ଗାର୍ଡିଆନ୍ ମୋତେ କହିଲେ, ଗୋଟେ ପରୀକ୍ଷିତ କୋଚିଂ ସେଣ୍ଟର ଅଛି, ଭଲ ପରଫର୍ମ କରୁଛି, ଆଉ ଯିବା କି ସେଠି ଝିଅକୁ ଦେବା। ମୁଁ ଯାଇ କଥାବାର୍ତ୍ତା ହେଇଥିଲି, କଥାବାର୍ତ୍ତା ହେଲା ପରେ ମୋତେ ବହୁତ ପ୍ରେରିତ କରିଥିଲା ଏବଂ ମୁଁ ସେଇଦିନ ଡିସିସନ୍ ନେଇଥିଲି ବା ସେଇଦିନ ଆଡ଼ମିସନ୍ କରିଥିଲି। 11-12 DPSC ସ୍କୁଲରେ ଆଡ଼ମିସନ୍ କଲି ଏବଂ ଏଇ କୋଚିଂ ସେଣ୍ଟରରେ ଦେଲି। ଏ କୋଚିଂ ସେଣ୍ଟର ମୋତେ ଏଇଥିପାଇଁ ଭଲ ଲାଗିଥିଲା ଯେ କୋଚିଂ ସେଣ୍ଟର ଯେଉଁମାନେ କରିଛନ୍ତି ବା କୋଚିଂ ସେଣ୍ଟରକୁ ଯେଉଁମାନେ ପ୍ରିଜାଇଡ଼ କରୁଛନ୍ତି, ସେମାନେ ସବୁ NIT ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍। ଏବଂ ସେମାନେ ମୁଁ ଦେଖିଲି ଆଗ ବ୍ୟାଚ୍ରୁ ଯେ ବହୁତ ଭଲ ପରିଶ୍ରମ କରୁଛନ୍ତି। ଯାହା ହଉ, ମୁଁ ପ୍ରେରିତ ହେଇଥିଲି। ପ୍ରେରିତ ହେଲା ପରେ କରୋନା ତ ହେଲା, କରୋନାରେ ସବୁ ଘରେ ଅନଲାଇନ୍ କ୍ଲାସ୍ ଚାଲିଲା, ପିଲାଙ୍କର କ୍ଲାସ୍ ଚାଲିଲା। କିନ୍ତୁ ଯେବେଠୁ ସରକାର ନିର୍ଣ୍ଣୟ ନେଲେ ଯେ କୋଚିଂ ସେଣ୍ଟର ଖୋଲିବ, ସେ ଇନଷ୍ଟିଚ୍ୟୁଟ୍ ଏଭଳି ଭାବରେ ପିଲାଙ୍କୁ ଗାଇଡ଼ କଲା, ମାନେ ମୁଁ ଶବ୍ଦରେ ବି କହିବା ଠିକ୍ ହେଉନି। ଯୋଗେଶ ସାର୍, ସୁରଜ ସାର୍, ଲାବଣ୍ୟ ସାର୍, ଏ ଯେଉଁ ସାର୍ମାନେ ଅଛନ୍ତି, ସବୁ ୟଙ୍ଗ ପିଲା ଲୋକ ସବୁ ଏଭଳି ପରିଶ୍ରମ କଲେ, ଆମ ପିଲାଙ୍କୁ 12 ଘଣ୍ଟିଆ ପାଠ ପଢ଼େଇଲେ। ଆଉ ମୁଁ ଆଜି ଅନୁଭବ କରୁଛି ଯେ ସାର୍ଙ୍କ କଥା ଅନୁସାରେ ଯେଉଁ ଷ୍ଟୁଡେଣ୍ଟ ସାର୍ଙ୍କ କଥା ଅନୁସାରେ କ୍ଲାସ୍ କରିଥିଲେ ବା ସାର୍ଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପିଲା ମାନିକି ଯାଇଥିଲେ, ସେ ପିଲା ଆଜି ରାଉରକେଲାରେ ପରଫର୍ମ କରିଛନ୍ତି। ମୋ ଝିଅ 96.39% ରଖିଛି, ମୁଁ ଖୁସି। ସବୁଠୁ ବଡ଼ ଆଚିଭମେଣ୍ଟ ମୋ ପାଇଁ ହେଇଛି, ରାଉରକେଲା ସହର କହିଲେ ସବୁ ଏମ୍ପ୍ଲୟି ବେସ୍ ସହର। ସବୁ ଚାକିରିଆ ଚିନ୍ତା କରନ୍ତି ଯେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ହେଲେ ବାହାରକୁ ଯିବାକୁ ପଡ଼ିବ। ରାଜସ୍ଥାନ କୋଟାଠୁ ଆରମ୍ଭ କରି ଆକାଶ, ଭୁବନେଶ୍ୱର, ଫିଜି, ଏଲଏନ୍, ବାହାରକୁ ଯିବାକୁ ପଡ଼ିବ। କିନ୍ତୁ ଆଜି ପରୀକ୍ଷିତ ବା ଇନସାଇଟ୍ କୋଚିଂ ସେଣ୍ଟର ଗୋଟେ ରାଉରକେଲା ସହର ପାଇଁ ଅପରଚୁନିଟି ସୃଷ୍ଟି କଲା। ଯେଉଁ ଅପରଚୁନିଟି ଆଜି ରାଉରକେଲା ସହରରେ ଗଳି କନ୍ଦିରେ ସେ କୋଚିଂ ସେଣ୍ଟର ବିଷୟରେ ଆଲୋଚନା ଚର୍ଚ୍ଚା ଚାଲିଛି, କ'ଣ ପାଇଁ? ସେ ଟିଚରମାନଙ୍କ ପରିଶ୍ରମ, ପିଲାଙ୍କର ଉଦ୍ୟମ ମିଶିକି ଏଭଳି ଫଳପ୍ରଦ ରେଜଲ୍ଟ ଆଣିଛି। ଆଜି ନ୍ୟୁଜ୍ ପେପର ମାଧ୍ୟମରେ ଆପଣମାନେ ସମସ୍ତେ ପଢ଼ୁଥିବେ, ଏଇଭଳି DPSC ସ୍କୁଲର ପିଲାମାନେ ପରଫର୍ମ କରିଛନ୍ତି, ଆଉ ଏଇ ଇନସାଇଟ୍ କୋଚିଂ ସେଣ୍ଟର ବା ପରୀକ୍ଷିତ କୋଚିଂ ସେଣ୍ଟରର ପିଲା। ଯାହା ହଉ, ଗୋଟେ ବିଙ୍ଗେ ଗାର୍ଡ଼ିଆନ୍, ମୋର ତ ଇଏ ଝିଅ ଥିଲା, ଆଉ ଗୋଟେ ପୁଅ ବି ଅଛି। ଆଉ ମୁଁ ଏବେଠୁ ଡିସାଇଡ଼୍ କଲି ମୋ ପୁଅ କ୍ଲାସ୍ 7ରେ ପଢ଼ୁଛି। ମୁଁ ଯୋଗେଶ ସାର୍ ସାଙ୍ଗରେ କଥାବାର୍ତ୍ତା ହେଇସାରିଲିଣି ଯେ ମୋ ପୁଅ ନେକ୍ସଟ ଇୟର୍ କ୍ଲାସ୍ 8 ଯିବ, ମୁଁ ଯୋଗେଶ ସାର୍ଙ୍କ ପାଖରେ ଦେବି। ମୋର ଗୋଟେ ଛୁଆ ପରଫର୍ମ କରିକି ସାର୍ଙ୍କ ପାଖରୁ ବାହାରିଲା, ଆଉ ଗୋଟେ ଛୁଆ ବି ସେଇଠି ପରଫର୍ମ କରିବ ବୋଲି ମୁଁ 100% ଆଶା ବ୍ୟକ୍ତ କରୁଛି। ତେଣୁକରି ମୁଁ ଆଉ କ'ଣ କହିବି, ଆଉ ଅଧିକା କ'ଣ କହିବି, ଏତିକି କହିବି ଆମ ରାଉରକେଲା ସହର ପାଇଁ ଗୋଟେ ବିକଳ୍ପ ହୋଇକିରି ପରୀକ୍ଷିତ କୋଚିଂ ସେଣ୍ଟର ବାହାରିଛି। ଗୁରୁମାନଙ୍କୁ ଗୁରୁ ଦକ୍ଷିଣା ଦେଇକି ଆମେ ତ ତାଙ୍କ ଋଣ ପରିଶୋଧ କରିପାରିବୁନି, ଏତିକି କହିପାରିବୁ ସାର୍ମାନଙ୍କ ପରିଶ୍ରମ ଏବଂ ମୋ ଛୁଆର ପରିଶ୍ରମ ଆଜି ଏ ରେଜଲ୍ଟର ସଫଳତା। ଏଇ ସଫଳତା ପାଇଁ ମୁଁ ସାର୍ଙ୍କୁ ତଥା ମୋ ଛୁଆ ବି ବହୁତ ପରିଶ୍ରମ କରିଛି, ଆଉ ସବୁ ତାର ଆଜି ଆଚିଭମେଣ୍ଟରେ ମୋତେ ଯିଏ ସବୁ ସର୍କଲ ଭିତରେ ପଚାରୁଛନ୍ତି ତମ ଝିଅ କେମିତି କ'ଣ କରୁଥିଲା, ଆଉ ମୋ ଝିଅ ବି ଦ୍ୟାଟ୍ ଟୁ ଫେଷ୍ଟ ଷ୍ଟୁଡେଣ୍ଟ, ସମସ୍ତେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଛନ୍ତି, ଫେଷ୍ଟ ଷ୍ଟୁଡେଣ୍ଟ ଭଲ ଆଚିଭମେଣ୍ଟ କରିଛି। ମୁଁ ଗୋଟିଏ କଥା କହୁଛି ଯେ ମୋ ଝିଅ ବହୁତ ପରିଶ୍ରମୀ, ଆଉ ସାର୍ମାନଙ୍କ କଥାରେ ଯାଇଛି, ସାର୍ମାନେ ଯେତେବେଳେ ଯାହା କହିଛନ୍ତି ଅକ୍ଷରେ ଅକ୍ଷରେ ସେ ପାଳନ କରିଛି। ତେଣୁକରି ତା'ର ଏ ସଫଳତା ପଛରେ ଯଦି କାହାକୁ ଶ୍ରେୟ ଦିଆଯିବ, ସେ କୋଚିଂ ସେଣ୍ଟରର 3 ଜଣ ସାର୍, ଯୋଗେଶ ସାର୍, ସୁରଜ ସାର୍, ଲାବଣ୍ୟ ସାର୍ଙ୍କ ପାଇଁ ଶ୍ରେୟ ଯିବ। ମୁଁ ଆଉ ଅଧିକା କିଛି କହିବିନି। ଓଭରଅଲ୍ ସେଠି ଯେଉଁମାନେ କୋଚିଂ ସେଣ୍ଟରରେ ତାଙ୍କର
स्टाफ माने अछंती समस्त को मु अभिनंदन जणौची मो तरफ रु बिंगे गार्डियन मु समस्त को कृतज्ञता ज्ञापन करूची बा अभिनंदन जणौची आज मो छुआर अचीवमेंट पाए मु एती कहि कि आ कोन अधिया कहबी एती कि कहले मु जेते तो कहले मो से सार मानक पाखरे मु ऋणी चिर ऋणी हिची मो झियो पुणी जेई मेन सेकेंड जो चांस गोटे अच्छी दब भगवान जहाँ इच्छा थी आ सार मानक मो झ आ गोटे जिनस कह भूली जाइए से पाठसह पा को कल्चर डेवलपमेंट कराए सार मैंने भी शिखे आज मो झर सफलता पछरे प्रथम भगवान तापर मो बापा माँ एवं सर्वोपरि परीक्षित इनसाइड कोचिंग सेंटर समस्त सार मैंने स्टाफ मैंने समस्त पाखे मुझे नमस्कार करुच्ची जे मो झर सफलता।